38,32,54 ଲୋକରେ ଗୋଟିଏ ମହିଳା ପୋଲିସକୁ ନିଯୁକ୍ତି ମିଳୁଛି, ଯାହାର କାରଣବଶତଃ ଆମେ ବହୁତ ଜିନିଷ ଦେଖିବାକୁ ପାଉଛୁ। ଜ୍ୱଳନ୍ତ ଉଦାହରଣରେ ଯଥା ଆପଣ କୌଣସି ଏଜିଟେସନ୍ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଉଛୁ ବା ଯେକୌଣସି ସଂଗଠନ ହଉ ଦଳ ହଉ ଯେତେବେଳେ ଓହ୍ଲାଉଛନ୍ତି ଆମେ ଆନ୍ଦୋଳନରେ ଦେଖୁଛୁ ମହିଳାଙ୍କ ପାଇଁ ମହିଳା ପୋଲିସ ନିଯୁକ୍ତି ନାହାନ୍ତି, ଯେଉଁଥିପାଇଁ ପୁରୁଷ ପୋଲିସ ନିଯୁକ୍ତି ହେଉଥିବା ହେତୁ ଆମେମାନେ ମଧ୍ୟ ଆମମାନଙ୍କ ଭଳିଆ ଓଡ଼ିଶାରେ ଥିବା ମହିଳାମାନେ ମଧ୍ୟ ସେ ଜାଗାରେ ବି ଅତ୍ୟାଚାରିତ ହୋଇଯାଉଛୁ। ତେଣୁ ନବୀନ ବାବୁଙ୍କର ଇଏ ଗୋଟେ ମୁଖା ଯେ 33% ରିଜର୍ଭେସନ୍ ତୁମେ ଯାହା ଦାବି କରୁଛ ସେ ଦାବିରେ ତୁମେ ଆଗ ତୁମ ନିଜସ୍ୱ ବିଭାଗ ଯେଉଁଟା ତୁମ ଅଧୀନସ୍ଥ ବିଭାଗ ଯେଉଁଟା ସେଥିରେ ତୁମେ 33% ଦେବାର ଅସମର୍ଥ ପରିପ୍ରକାଶ ବୋଲି ଇଏ କେନ୍ଦ୍ରର ରିପୋର୍ଟ ଆମମାନଙ୍କ ପାଖରେ ଆପଣମାନଙ୍କ ପାଖରେ ପହଞ୍ଚିଛି ଏବଂ 33% ଦୁହାଇ ଦେଉଛନ୍ତି ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁକା ବୋଲି କହୁଛନ୍ତି। ତ ଇଏ ସରକାରଙ୍କର ଯେଉଁ ଗୋଟେ ଦୋମୁହା ନୀତି ତାହା ଆଜି ପର୍ଦ୍ଦାଫାସ ହେଇଛି। ଆମର ପାଖ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ହଉ ଝାଡ଼ଖଣ୍ଡ ହଉ ଆର ରେସିଓ ଆଉ ଓଡ଼ିଶାର ରେସିଓକୁ ଆମେ ଯଦି ଦେଖୁଛୁ ତାହେଲେ ସେଠି ହାରାହାରି 1,00,000 220 ମହିଳା ପୋଲିସ ରହୁଛି ଛତିଶଗଡ଼ର ଏବଂ ଝାଡ଼ଖଣ୍ଡରେ 172.18 ସଂଖ୍ୟାରେ ମହିଳା ପୋଲିସ ନିଯୁକ୍ତି ରହୁଛନ୍ତି। ଆଜ୍ଞା ଆଜ୍ଞା ଗୋଟିକି ଓଡ଼ିଶାରେ 128.18 କେତେରେ ଗୋଟେ ଅଟକୁଛି 52-53 ଏମିତିରେ ଅଟକୁଛି। ତ ଇଏ ରେସିଓରେ ପାଖ ପଡ଼ୋଶୀ ରାଜ୍ୟ ଯିଏ ସାମର୍ଥ୍ୟତା ଦେଖାଇ ପାରୁଛନ୍ତି ଏବଂ ଯିଏ ମହିଳାଙ୍କୁ ସତରେ ସଶକ୍ତିକରଣ କରିଛନ୍ତି ସିଏ ବି ଏତିକି ଢିଣ୍ଡରା ବାଡ଼ଉନାହାନ୍ତି ଯେତିକି ନବୀନ ବାବୁ ତାଙ୍କ ଶାସନ କାଳରେ ଢିଣ୍ଡରା ବାଡ଼େଇଛନ୍ତି। ଆଜି ଏଇ ବାର୍ତ୍ତାରେ ମୁଁ ଆପଣମାନଙ୍କୁ ଏତିକି ଜଣାଇବାକୁ ଚାହୁଁଛି, ସରକାର ଆଗ ନିଜେ ସ୍ପଷ୍ଟୀକରଣ କରନ୍ତୁ ଇଏ ଯେଉଁ 20-22% ଡିଫରେନ୍ସ ଅଛି ନିଯୁକ୍ତିରେ, ଆଜି ଯାଏଁ ଟ୍ରାଫିକ୍ କଥା ନିଆଯାଉ ବା ପୋଲିସର ଯେକୌଣସି ବିଭାଗର କଥା ନିଆଯାଉ, ଗୋଟିଏ ବି ମହିଳା ପୋଲିସ ଆପଣ ଦେଖନ୍ତୁ ଆଜି ପର୍ଯ୍ୟନ୍ତ କିଏ DG, DIG, IG ଇଏ ର୍ୟାଙ୍କରେ କେଉଁ ମହିଳାଙ୍କୁ ସେ ପ୍ରତିଷ୍ଠିତ କରିପାରିଲେଣି? ପ୍ରଶ୍ନ ଆମର ସେ କଥା, ମହିଳାଙ୍କୁ ସଶକ୍ତିକରଣ କରିବାକୁ ଚାହୁଁଛ, ମହିଳା କ'ଣ ଏତେ ଇନକ୍ୟାପେବୁଲ? ମହିଳାଙ୍କ ଭିତରେ ସେଭଳି ଶକ୍ତି ନାହିଁ ଯେ ତୁମେ ତାଙ୍କୁ ସେ ପଦବୀରେ ନେଇକିନା ବସେଇ ପାରିବ?